ଜଗନ୍ନାଥ। ଆମେ ଆଜି ବାଲିଯାତ୍ରା ବୁଲିବାକୁ ଆସିଛୁ। ଦେଖିପାରୁଥିବେ ମୋ ପଛରେ ଅଛି ସେଇ ବୋଇତ। ଆସନ୍ତୁ ଭିତରକୁ ଯିବା ବୁଲିବା। ଟଙ୍କା ଫଳିଛି ଏଇଭଳିଆ ସବୁ କରାହେଇଛି। ପ୍ରଥମରୁ ଆମେ ପଶିଲୁ ଦେଖିଲୁ ଏଇନେ ଆଉ ଅଛି ଆଗକୁ ଦେଖିବା କ'ଣ। ପ୍ରଥମ ସେ ଗଛ ଟଙ୍କା ଗଛଟା ଦେଖିଲୁ। ଜୟ ଜଗନ୍ନାଥ ମାନେ ଦେଖନ୍ତୁ ବୋଇତ ଅଛି ପୁରା କଟକ ବାଲିଯାତ୍ରାରେ ପୁରା ଅରିଜିନାଲ ବୋଇତ ଏଠି କରାହେଇଛି। ଦେଖିପାରିବେ ଅରିଜିନାଲ ବୋଇତ ହେଇଛି। ଦେଖିପାରିବେ ମୋ ପଛ ଆଡ଼େ ଦେଖିପାରିବେ କେତେ ଦୋଳି ସବୁ ପଡ଼ିଛି। ଛୋଟ ପିଲାମାନେ ଖେଳୁଛନ୍ତି। ଆହୁରି ବଡ଼ ବଡ଼ ଦୋଳି ମଧ୍ୟ ଏଠି ଉପରେ ଅଛି। ଆଉ ପ୍ରବଳ ଲୋକ ଯାହା ମଧ୍ୟ ଯାଇ ଦେଖିପାରିବେ। ଯଦି ଆପଣ ଆମକୁ ଶୁଣିପାରୁଛନ୍ତି ଦେବେନ୍ଦ୍ର ସାହୁ ବାବୁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି ଆପଣଙ୍କର ରିଲେଟିଭ ରବୀନ୍ଦ୍ର ମହାରଣା ବାବୁ ଆପଣଙ୍କୁ ଦେଖନ୍ତୁ ଆମର ବାଲୁକା ଶିଳ୍ପୀ ସୁଦର୍ଶନ ଭାଇ ଆମର ବାଲିଯାତ୍ରାରେ କରିଛନ୍ତି ବୋଇତ ଗୋଟେ ବହୁତ ବଡ଼ ବୋଇତ କରିଛନ୍ତି। ସିଏ ତ ବହୁତ ବଡ଼ ବଡ଼ କାମ କରିଛନ୍ତି। ତାଙ୍କ ବିଷୟରେ ଆମେ କହିବାକୁ କି ଏ ବହି ଅଛି ମୋ ପଛଆଡ଼େ ଆଜି ଏ ବହି ଦେଖିପାରୁଥିବେ ବଢ଼ିଆ ହେଇଛି ବହିଟି। ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ଭଲ ଲାଗୁଛି ବହିଟା। ଲେଟର୍ ସବୁ ବାହାରିଛି ଆଦିରୁ ଦେଖିପାରୁଥିବେ। ମୋ ପଛଆଡ଼େ ଏଇ ଘରଟି ଅଛି ମାଟିରେ ତିଆରି ହେଇଛି। କଟକ ବାଲିଯାତ୍ରାରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଘରଟି। ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ ଅଛି। ଆସିଲେ ଆହୁରି ଅଛି ମ୍ୟୁଜିୟମ୍ ଜିନିଷ ଅଛି ବୁଲିବା। କିଛି ବି ଆମେ ବୁଲିନେ ଆହୁରି ଜିନିଷ ଅଛି। ଦେଖନ୍ତୁ ଯୁଆଡ଼େ ବି ଚାହିଁଲେ ଖାଲି ଲାଇଟ୍, ଯୁଆଡ଼େ ଚାହିଁଲେ ଖାଲି ଲାଇଟ୍ ଦେଖାହେଉଛି। ସବୁଆଡ଼େ ଲାଇଟ୍ ମୟ ଖାଲି ଯୁଆଡ଼େ ଦେଖିବେ ଖାଲି ଲାଇଟ୍। ପୁରା ବଢ଼ିଆ ଭାବରେ ସଜା ହେଇଛି ସବୁ ଅଛି। ସବୁ ସୋଲରେ କାମ ହେଇଛି। ଅକ୍ଷର ଓଳିଛି। ଓଡ଼ିଆ ଅସ୍ମିତା ଏଇଠି ଅଛି ଆପଣ ଦେଖିପାରୁଥିବେ। ମୋ ପଛଆଡ଼େ ଏଇ ଗେଟ୍ଟି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଫଟୋ ଉଠାଇବାକୁ ଆସନ୍ତି ଆଜି। ବଢ଼ିଆ ଲାଗୁଛି ସବୁ। ଦେଖିପାରୁଥିବେ କେତେ ବଡ଼ ବହି ଅଛି କଟକରେ ତିଆରି ହେଇଛି। ପୁରା ଲାଇଟ୍ ସଜା ହେଇଛି। ସୁନ୍ଦର ଲାଗୁଛି ପୁରା କଟକ। ପୁରା ଗଛରୁ ଲେଟର୍ ସବୁ ହସେଇ ଦେବେ। ସବୁ ପ୍ରକାର ଲେଟର୍ ବାହାରୁଛି। ବହି ହେଇଛି ବହୁତ ବଡ଼ ପୁସ୍ତକଟିଏ फाइनाली आम आज जाऊँ जलपरी देखापी। जलपरीटा कौटी अच्छी देखा प्रबल जाम अच्छी प्रबल असुविधा।
ଦେଖୁଥିବେ ପୁରା ବାଲିଯାତ୍ରା ମେଳନ ପଡ଼ିଆ ବି ପୁରା ଜାମ୍ ରହିଛି ପୁରା। ସୁସା କରିବା ସୁସା ସୁସା ଆଜି ଦଳ କରି ଆମେ ଦେଖିଆ ଚଲ ଟିକେଟ ଆରେ ଜଳପରି ପାଖକୁ ଗଲେ ଟାଇମ୍ ପାଇବନି ଜଣା ପଡ଼ିଲେ ପ୍ରବଳ ଜାମ୍ ଜଳପରି ଭାଇ କି ଠେଲା ଠେଲା ଭାଇ ଆରେ ଝିଅ ପିଲା ବି ବେଲିକି ପଳଉନି ଆମକୁ କଣ କରିବୁ ଆମେ। ଟିକେଟ ଆଣ 3ଟା ଏଇଠି ଦେଖିପାରନ୍ତି ଜଳପରି ଆଜି ଏଇଠି ଅଛି ଦେଖିଲେ ଦେଖନ୍ତୁ ଏଠି ଜଳପରି ଟିକେଟ ହବ ଆଜି ଏହି ବର୍ଷ 2025 ଇଣ୍ଡୋନେସିଆରୁ ଆସିଯାଇଛି ଓଡ଼ିଶାକୁ ବାଲିଯାତ୍ରା କରି। ଭାଇ ଦୋଳି କୋଉ ଭଳିଆ ଯାଉଛି ସବୁ ସମସ୍ତେ ଗାଡ଼ିରେ ବସିଲା ଭଳିଆ ବସୁଛନ୍ତି ଯାଉଛନ୍ତି ସବୁ ଦୋଳି ଭିତରେ ଅଛି ଏଇଟା ଗୋଟେ ଦୋଳି ଆସିଲା ଆଇଲା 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 ଭାରି ସ୍ପିଡରେ ପିଲାମାନେ ସବୁ ଭୟ କରିଛନ୍ତି ଓ ବାପରେ ଅପେକ୍ଷା କରିଛନ୍ତି ରାଜ୍ୟ